ପିଲେ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଆଜି ଏ ଭୂଗୋଳ ଭୂଗୋଳ କଳାଙ୍କୁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ମୁଁ ତୁମର ପ୍ରିୟ ପ୍ରଯୋଗ ଗୁରୁଜୀ ପୂର୍ବ ଓଡ଼ିଆ କଳାଙ୍କ ଏବଂ ଗୁଗୁଲ୍ ମିଟ୍ କଳାଙ୍କରେ ଆମେ ପଢ଼ିଥିଲେ ଶିଳ୍ପ ସମ୍ବନ୍ଧୀୟ ତେଣୁକରି ବୋଧ ହୁଏ ସମସ୍ତେ ଶିଶୁ ଭାଇ ଭଉଣୀମାନେ ୟୁଟ୍ୟୁବ୍ ଜରିଆରେ ଆମେ ବୁଝିନେବା ଗୁଗୁଲ୍ ମିଟ୍ ସମସ୍ତେ ଆସିନଥିବା ହେତୁ ମୁଁ ଆଉ ଥରେ ସେ ଶିଳ୍ପ ସମସ୍ତେ ପଢ଼େଇ ଦେଉଛି ଆଗାମୀ ଯେଉଁ ଏକ ଅନଲାଇନ୍ ଏକ ଟେଷ୍ଟ ପରୀକ୍ଷା ଅଛି ତାହା ବି ଶିଳ୍ପରୁ ଆସିବ ତେଣୁ ସମସ୍ତେ ଏ ବିଷୟରେ ବୁଝିବା ବାସ୍ତବରେ ପ୍ରକୃତିରୁ ମିଳୁଥିବା ଅଧିକାଂଶ ଦ୍ରବ୍ୟ ଆମର କ'ଣ ନା ପ୍ରତ୍ୟକ୍ଷ ଭାବରେ ବ୍ୟବହାର ଉପଯୋଗୀ ନୁହେଁ ମାତ୍ର ଯେଉଁ ପ୍ରକୃତିଦତ୍ତ ଜିନିଷ ଗୁଡ଼ିକ ପ୍ରତ୍ୟକ୍ଷ ଭାବରେ ବ୍ୟବହାର ହୋଇପାରେ ତାହାକୁ ଆମେ ପ୍ରାଥମିକ ଉତ୍ପାଦ ବୋଲି କହୁଛୁ ଯେମିତି ବଗିଚାରୁ ଆମେ ଫଳ କରୁଛେ ମୂଳ କରୁଛେ ଇତ୍ୟାଦି ହେଉଛି ପ୍ରାଥମିକ ପ୍ରକୃତିଦତ୍ତ ବୋଲି କହିପାରିବା ବିଭିନ୍ନ ଉଦ୍ୟୋଗ ବା ପ୍ରକ୍ରିୟାକରଣ ମାଧ୍ୟମରେ ଏଗୁଡ଼ିକର ରୂପରେଖ ମଧ୍ୟ ପରିବର୍ତ୍ତିତ କଲା ପରେ ହିଁ ଆମେ ବ୍ୟବହାର ଉପଯୋଗୀ ହୋଇପାରିବୁ ସୁତରାଂ ଉଦ୍ୟୋଗ ଶିଳ୍ପ ବା ବିଦ୍ୟୁତୀୟ କାର୍ଯ୍ୟକଳାପ ସଞ୍ଚାଳନକୁ ମଧ୍ୟ ଲୋକମାନଙ୍କ ଦ୍ୱାରା ଉପଭୁକ୍ତ ପାଇଁ ଉପଯୋଗ ଦ୍ରବ୍ୟରେ ପରିଣତ କରିଥାଏ ଉପରୋକ୍ତ ଆଲୋଚନାରୁ ଆମେ ବୁଝିଲେ ଯେ ଯଦି ଆମର ଗୋଟେ କାଗଜଟିଏ ଦରକାର ତେବେ କାଠ ମଣ୍ଡଳରୁ ଆମେ ଗୋଟେ କାଗଜ ଥାନ୍ତି କାଗଜରୁ ବହି ପାଆନ୍ତି ଏବଂ ସେ ବହିକୁ ଗୋଟେ ପୁସ୍ତକ ମୋଢ କରାଯାଇ ଆମେ କହୁଛେ ଅର୍ଥାତ୍ ଏହି ପ୍ରକ୍ରିୟାକରଣ ମଣ୍ଡଳରୁ କାଗଜ କାଗଜରୁ ବହି ଏ ଦ୍ୱିତୀୟ ପ୍ରକ୍ରିୟାର ଅନ୍ତର୍ଭୁକ୍ତ ଆମେ କାଠ ମଣ୍ଡଳରୁ ଯେମିତି କାଗଜ ସୂତା ଉଜାଡ଼ ମଧ୍ୟ ତିଆରି ପାଇଁ ପ୍ରକ୍ରିୟାକରଣ ପ୍ରତ୍ୟେକ ପର୍ଯ୍ୟାୟ ଏଗୁଡ଼ିକ ମୂଲ୍ୟ ବୃଦ୍ଧି ପାଇଥାଏ ଲୁହାପଥର ଯେତେବେଳେ ଉତ୍ପାଦନ ପରିଣତ ହୁଏ ସେତେବେଳେ ଏହାର ଉପଯୋଗିତା ଓ ମୂଲ୍ୟରେ ବୃଦ୍ଧି ଘଟିଥାଏ ଯେତେବେଳେ ଉତ୍ପାଦରୁ ଯେତେବେଳେ କଳକଜା ଯନ୍ତ୍ରପାତି ଦ୍ରବ୍ୟ ତିଆରି ହୁଏ ସେସବୁର ମୂଲ୍ୟ ଆହୁରି ହୋଇଯାଏ ତେଣୁ କଞ୍ଚାମାଳ ତୁଳନାରେ ପ୍ରକୃତ ସାମଗ୍ରୀ ଗୁଡ଼ିକର ମଧ୍ୟ ମୂଲ୍ୟ ଏବଂ ଉପଯୋଗିତା ଅଧିକ ରହେ ବିଭିନ୍ନ ଶିଳ୍ପ ସଂସ୍ଥା ବା କଳକାରଖାନା କଞ୍ଚାମାଳ ଓ ଆବଶ୍ୟକୀୟ ସାମଗ୍ରୀ ପ୍ରସ୍ତୁତ କରାଯାଇଥାଏ ଯେଉଁ ଆଧୁନିକ କାର୍ଯ୍ୟକଳାପ ଦ୍ୱାରା ନୂତନ ସାମଗ୍ରୀ ପ୍ରସ୍ତୁତ କରିବା ସହ ଖଣିଜ ଦ୍ରବ୍ୟ ଉତ୍ତୋଳନ ତଥା ସେବା ଯୋଗାଇ ଦିଆଯାଏ ତାହାକୁ ଶିଳ୍ପ କୁହାଯାଇଥାଏ ହେଲେ ଶିଳ୍ପ କାହାକୁ ଆମେ ସଂଜ୍ଞା ମଧ୍ୟ ପୂର୍ବକାଳ ଭିତରେ କହିଥିଲେ ଏବେ ମଧ୍ୟ କହିବି ସମସ୍ତେ ଶୁଣିବା ଏବଂ ଲେଖିବା ଉଦାହରଣ ସ୍ୱରୂପ ସେ ଲୌହିକତା ଶିଳ୍ପରୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରାଯାଇଥାଏ କୋଇଲା ଖନନ ଶିଳ୍ପରେ କୋଇଲା ଉତ୍ପାଦନ ଉତ୍ତୋଳନ କରାଯାଇଥାଏ ପର୍ଯ୍ୟଟନ ଶିଳ୍ପରେ ମଧ୍ୟ ସେବା ଯୋଗାଇ ଦିଆଯାଇଥାଏ ତେଣୁକରି ଗୋଟେ ପରିବହନ ଯୋଗାଯୋଗ ଆଦି ସେବାକୁ ଶିଳ୍ପରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି ଗୋଟେ ଶିଳ୍ପରେ ଯଦି ଡେଭଲପ୍ ହେବ ତେବେ ନିଶ୍ଚିତ ଭାବରେ ପରିବହନ ତା ପଶ୍ଚ ପାର୍ଶ୍ୱ ପଟରେ ମଧ୍ୟ ରହିବ ତେଣୁ ପରିବହନ ଏହାର ଜରୁରୀ ରହିଛି ଶିଳ୍ପ ପ୍ରତିଷ୍ଠା ଦ୍ୱାରା ମଧ୍ୟ ଲୋକମାନଙ୍କୁ କର୍ମସଂସ୍ଥାନ ମିଳିଥାଏ ଯଦି ଶିଳ୍ପ ପ୍ରତିଷ୍ଠା କରାଯାଏ ତେବେ ଲୋକମାନେ କର୍ମ ପାଇପାରନ୍ତି ଠିକ୍ ଭାବରେ ଅର୍ଥ ବିନିଯୋଗ କରିପାରନ୍ତି ସେଠି ନୂତନ ଜନବସତି ସୃଷ୍ଟି ହୁଏ ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଲୋକମାନଙ୍କ କର୍ମସଂସ୍ଥାନ ମିଳିଥାଏ ଏହାଦ୍ୱାରା ବ୍ୟବସାୟର ବାଣିଜ୍ୟ କାରବାର ବୃଦ୍ଧି ପାଏ ଦେଶର ଆୟ ବଢ଼େ ଶିଳ୍ପ ଆଉ ଶିଳ୍ପ ଶ୍ରମିକର କୃଷି ଦେଶର ମଧ୍ୟ ଆୟ ବଢ଼ିଥାଏ ତେଣୁକରି ଜଣେ ଶିଶୁ ଶ୍ରମିକ ଶିଳ୍ପ ଶ୍ରମିକଟେ କୃଷି ଉପରେ ଶିଶୁ ଶ୍ରମିକ ଠାରୁ ନିଶ୍ଚିତ ଭାବରେ ଅଧିକ ମଜୁରୀ ପାଇଥାଏ ଶିଳ୍ପାୟନ ଦେଶକୁ ମଧ୍ୟ ଅର୍ଥନୈତିକ କ୍ଷେତ୍ରରେ ସମୃଦ୍ଧ କରେ ମନେକର ଶିଳ୍ପାୟନ କିନ୍ତୁ ଖାତା ଲେଖିବା ଶିଳ୍ପାୟନ କାହାକୁ କୁହନ୍ତି ବିଭିନ୍ନ ପ୍ରକାର ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଦେଶର ଅର୍ଥନୈତିକ ବିକାଶ ସାଧନକୁ ଶିଳ୍ପାୟନ କୁହାଯାଏ ଆଉ ଥରେ କହୁଛି ଶୁଣିବା ବିଭିନ୍ନ ପ୍ରକାର ପିଲେ
ବିଭିନ୍ନ ପ୍ରକାର ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଦେଶର ଅର୍ଥନୈତିକ ବିକାଶ ସାଧନକୁ ଶିଳ୍ପାୟନ କୁହାଯାଏ। ଶିଳ୍ପର ପ୍ରକାର ହେଲା ଶିଳ୍ପକୁ ମଧ୍ୟ ଶ୍ରେଣୀବିଭାଗ କରାଯାଇଛି। କଞ୍ଚାମାଲ ଆକାର ମାଲିକାନା ଭିତ୍ତିକୁ ତାକୁ ଶ୍ରେଣୀଭୁକ୍ତ କରାଯାଇଛି, ଅଲଗା ଅଲଗା କରାଯାଇଛି। କଞ୍ଚାମାଲ ବିଭିନ୍ନ ଦୃଷ୍ଟିରୁ ସମସ୍ତ ଶିଳ୍ପକୁ କୃଷି ଭିତ୍ତିକ, ଖଣିଜ ଭିତ୍ତିକ, ଜଙ୍ଗଲ ଭିତ୍ତିକ ଏବଂ ସମୁଦ୍ର ଭିତ୍ତିକ ଆମେ ବୁଝିବା ଯେ ଦିଆଯାଇଛି। କୃଷି ଭିତ୍ତିକ ଆଉ ଗୋଟେ ହେଲା ଖଣିଜ ଭିତ୍ତିକ ଜଙ୍ଗଲ ଭିତ୍ତିକ ଆଉ ହେଲା ସମୁଦ୍ର ଭିତ୍ତିକ। ହେଲେ ଆମେ ଆକୁ ବୁଝିବା ଇଏ କଣ କଲା ନା ଏଇ ଚାରୋଟି ଜାଗାର ନାମ କଣ ନା କଞ୍ଚାମାଲ ଆସିବ। ଗୋଟା ଏକ କୃଷିରୁ, ଗୋଟା ଏକ ଖଣିରୁ, ଗୋଟା ଏକ ଜଙ୍ଗଲରୁ, ଗୋଟା ଏକ ସମୁଦ୍ର। ଦ୍ୱିତୀୟଟି ହେଲା ଖଣିଜ ଭିତ୍ତିକ, ତୃତୀୟଟି ହେଲା ଜଙ୍ଗଲ ଭିତ୍ତିକ, ଚତୁର୍ଥଟି ହେଲେ ସମୁଦ୍ର ଭିତ୍ତିକ। ଏଇ ଚାରି ଜାଗାରେ ଆମର ଯେଉଁ କଞ୍ଚାମାଲ ଆସିଲେ ଯେଉଁ ଶିଳ୍ପ ପ୍ରତିଷ୍ଠାରେ କେମିତି ସୃଷ୍ଟି ହେଉଛି ତା ମଧ୍ୟ ଆମେ ପ୍ରଥମେ ବୁଝିବା। ପ୍ରଥମେ ଆମେ ଆମର ଏଇଠି ବୁଝିବା ଯେ କୃଷିଟା କଣ, କୃଷି ଭିତ୍ତିକରୁ କିଭଳି କଞ୍ଚାମାଲ ଆମର ଆସିବ, କୃଷି ଭିତ୍ତିକ ଖାଦ୍ୟ ପ୍ରକ୍ରିୟାକରଣ ଆମେ ଖାଇବା ବା ଖାଇବା ତେଲ ଯୋଉ ଏଇ ଯୋଉ ପୋଷାକ ମିଳୁଛେ କାର୍ଯ୍ୟ ବୟନ ଦୁଗ୍ଧଜାତ ପଦାର୍ଥ ତଥା ଦହି ଛେନା ଘିଅ କ୍ଷୀର ପନିର ଖାଉଛେ ଏ ସବୁ ସେ ଦୁଗ୍ଧଜାତ ପଦାର୍ଥ ବିଭିନ୍ନ ପ୍ରକାର ଯୋଉ ତିଆରି କରାଯାଉଛି ଲେଦର ପୋଷାକ ହଉ କି ଜୋତା ହଉ ବ୍ୟାଗ ବ୍ୟାଗ ଇତ୍ୟାଦି ମଧ୍ୟ ସେଇ କୃଷି ଭିତ୍ତିକ ଅନ୍ତର୍ଭୁକ୍ତ। ଏହିସବୁ ଜିନିଷକୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଇ ଶିଳ୍ପ ପ୍ରତିଷ୍ଠା କରି ବା ଶିଳ୍ପାୟନରେ ଏହାକୁ ତିଆରି କରାଯାଇ ଆଜିକାଲି ବଜାରକୁ କରାଯାଇପାରୁଛି। ଏଣୁ ବିଭିନ୍ନ ଖଣିଜ ପଦାର୍ଥକୁ କଞ୍ଚାମାଲ ରୂପେ ମାନେ ବ୍ୟବହାର କରନ୍ତି। ଏଥିରୁ ପ୍ରସ୍ତୁତ ସାମଗ୍ରୀ ଅନ୍ୟାନ୍ୟ ଶିଳ୍ପରେ ମଧ୍ୟ କଞ୍ଚାମାଲ ଭାବେ ବ୍ୟବହୃତ ହୁଏ। ଉଦାହରଣ ଖଣିଜ ଭିତ୍ତିକ କଣ, ଖଣିଜ ଭିତ୍ତିକ ଶିଳ୍ପ ଗୁଡିକ ମୌଳିକ ଶିଳ୍ପ ଭାବରେ ପରିଗଣିତ, ଏଗୁଡ଼ିକ ବିଭିନ୍ନ ଖଣିଜ ପଦାର୍ଥକୁ କଞ୍ଚାମାଲ ରୂପେ ବ୍ୟବହାର କରିଥାନ୍ତି। ଏଥିରୁ ପ୍ରସ୍ତୁତ ସାମଗ୍ରୀ ଅନ୍ୟାନ୍ୟ ଶିଳ୍ପରେ ମଧ୍ୟ କଞ୍ଚାମାଲ ରୂପେ ବ୍ୟବହାର ହୁଏ। ଉଦାହରଣ ଲୁହା ଲୋକରୁ ପ୍ରସ୍ତୁତ ଲୁହା ଖଣିଜ ବା ଖଣିଜ ଭିତ୍ତିକ ଶିଳ୍ପର ଉଦାହରଣ। ଏହି ଲୁହାକୁ ଅନ୍ୟାନ୍ୟ ସାମଗ୍ରୀରେ ପ୍ରସ୍ତୁତ କରାଯାଇଥାଏ, ଏହାକୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଇଥାଏ। ଭାରି ଯନ୍ତ୍ରପାତି, ରେଳ ଡବା ନିର୍ମାଣ, ଜାହାଜ କାରଖାନାରେ ଆଦି ଲୁହାକୁ ମୁଖ୍ୟ କଞ୍ଚାମାଲ ରୂପେ ବ୍ୟବହାର କରାଯାଇଛି। ଦୁଇଟା ଲୁହା ତାପରେ ସମୁଦ୍ର ଭିତ୍ତିକ ସମୁଦ୍ର ଭିତ୍ତିକ ଶିଳ୍ପ ସାଗର ତଥା ମହାସାଗରର ଉପଲବ୍ଧ ବିଭିନ୍ନ ଏଇ ଯୋଉ ସମୁଦ୍ର ଗୁଡାକ
ସମସ୍ତଙ୍କ କ୍ଷୁଦ୍ର ଶିଳ୍ପ ଗୋଟେ ବୃହତ ଶିଳ୍ପ ମଧ୍ୟ କୁହାଯାଇଥାଏ। ଏହିପରି ଦୁଇଟି ଶିଳ୍ପ ବିଭକ୍ତ କରାଯାଇଛି, କୁଟୀର ଶିଳ୍ପ ତଥା ଗୃହ ଉଦ୍ୟୋଗ ଶିଳ୍ପ। ଏକ ପ୍ରକାର ଶିଳ୍ପ କ୍ଷୁଦ୍ର ଶିଳ୍ପ ଭାବରେ ପରିଗଣିତ। ଏଥିରେ କାରିଗର ତଥା ପରିବାର ଲୋକମାନେ ହାତରେ ବିଭିନ୍ନ ପ୍ରସ୍ତୁତି କରିପାରିଥାନ୍ତି। ଆମେ ପୂର୍ବରୁ କହୁଥିଲେ ଯେ ପୂର୍ବକାଳ ଥିଲା, ସେତେବେଳେ ପ୍ରଥମ ନବମ ଦଶମ ଶ୍ରେଣୀର ଭାଇ ଭଉଣୀମାନେ ଗୋଟେ ଶିକ୍ଷା ବିକାଶ କମିଟି ଶିକ୍ଷା ବିକାଶ କମିଟି ଓଡ଼ିଶାଙ୍କ ଯୋଜନା ଅନୁସାରେ ଯୋଉ ଗ୍ରାମ୍ୟ ପରିଦର୍ଶନର ବ୍ୟବସ୍ଥା ଥିଲା, ସେ ଗ୍ରାମ୍ୟ ପରିଦର୍ଶନରେ ଯୋଉ ଭାଇମାନେ ଯାଇଥିଲେ ତାଙ୍କୁ ଆମେ ବୁଝିବା। ଆମ ନିକଟରେ ମଧ୍ୟ ଅଞ୍ଚଳ ସ୍ଥିତିରେ ଦେଖି ଭାଇ ଭଉଣୀ ଥାଆନ୍ତି, ସେ ବି ଜାଣିଥିବେ ତାଙ୍କ ଗାଁର କଥା। ଠାକୁର ପାଟଣା ନଦୀ ଗାଁ ଅଞ୍ଚଳ ଏକ ଏମିତି ଏକ ଗ୍ରାମ ଗ୍ରାମ ସେଠି କୁଟୀର ଶିଳ୍ପ ବହୁତ ଭରପୁର ରହିଛି। ମେହନତ କରି ନିଜେ ହାଣ୍ଡି ମାଠିଆ ତିଆରି କରୁଛନ୍ତି, କାଠରେ ନିର୍ମିତ ବଢ଼େଇମାନେ ଭଲ ଭଲ ସୁନ୍ଦର ସୁନ୍ଦର କବାଟଟି ତିଆରି କରୁଛନ୍ତି। ତାର କୁମ୍ଭାର ଯେଉଁ ମାଟି କରିଲା କୁମ୍ଭାର ଲୁହାଗୁଡ଼ିକି ଯେଉଁ ଜିନିଷ ତିଆରି କରୁଛି ତାହା ମଧ୍ୟ ଏହି କୁଟୀର ଶିଳ୍ପର ଏକ ଉଦାହରଣ। ତାପରେ କାରିଗର ତା ହାତରେ ସେ ଝୁଡ଼ି ବୁଣା ହେଲା, ଯେ ଝୁଡ଼ି ବୁଣୁଛି ମାଟି ହାଣି ପ୍ରସ୍ତୁତି ଅନ୍ୟାନ୍ୟ ହସ୍ତଶିଳ୍ପ କୁଟୀର ଶିଳ୍ପ ଅନ୍ତର୍ଭୁକ୍ତ। କ୍ଷୁଦ୍ର ଶିଳ୍ପ କ'ଣ ନା ଘଣ୍ଟା ରେଡ଼ିଓ ଟେଲି ଇତ୍ୟାଦି, ବୃହତ ଶିଳ୍ପ ତୁଳନାରେ କ୍ଷୁଦ୍ର ଶିଳ୍ପରେ ଅଳ୍ପ ପୁଞ୍ଜିନିବେଶ ସହ ସୀମିତ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ହୁଏ, ଅଧିକ ଉନ୍ନତ ବା ଉତ୍ପାଦନକ୍ଷମ ବୃହତ ଶିଳ୍ପ କ୍ଷେତ୍ରରେ ଅଧିକ ପୁଞ୍ଜି ନିବେଶ ଏବଂ ଉନ୍ନତ ପ୍ରଯୁକ୍ତି ବିଦ୍ୟା ଆବର୍ତ୍ତନା କରିଥାଏ। ରେଶମ ବୟନ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଆଦି କ୍ଷୁଦ୍ର ଶିଳ୍ପର ଅନ୍ତର୍ଗତ। ମଟର ଗାଡ଼ି ଧାଡ଼ି ଯନ୍ତ୍ରପାତି ନିର୍ମାଣ ବୃହତ ଶିଳ୍ପ ମଧ୍ୟ ଉଦାହରଣ ମାଲିକାନା। ଯଦି ଗୋଟେ ଶିଳ୍ପ କରିବା ତାହେଲେ ମାଲିକାନା ଉପଯୋଗ ମାଲିକାନା ଦୃଷ୍ଟିରୁ ଶିଳ୍ପ ସଂସ୍ଥାକୁ ମଧ୍ୟ ଭକ୍ତି ବା ଘରୋଇ ମାଲିକାନା, ସରକାରୀ ମାଲିକାନା, ଦେଶ ମାଲିକାନା, ସମବାୟ ସଂସ୍ଥା ଦ୍ୱାରା ବ୍ୟବହୃତ କରାଯାଇଥାଏ। କୌଣସି ବ୍ୟକ୍ତି ଏକାଧିକ ବ୍ୟକ୍ତିମାନଙ୍କ ସହ ମିଶି ମାଲିକାନା ମୁକ୍ତ ଶିଳ୍ପ ସଂସ୍ଥାକୁ ମାଲିକାନା ମୁକ୍ତ ଶିଳ୍ପ ସଂସ୍ଥା କରାଯାଇଥାଏ। ଯାହାର ଉଦାହରଣ ଦେଇଛି ଟାଟା ଲୌହ ଇସ୍ପାତ କାରଖାନା ଏବଂ ସରକାରୀ ଶିଳ୍ପ ସଂସ୍ଥା ଗୁଡ଼ିକର ମାଲିକାନା ପରିଚାଳନା ସରକାରଙ୍କ ଦ୍ୱାରା ମଧ୍ୟ ହୋଇଥାଏ। ଯେମିତି ହିନ୍ଦୁସ୍ତାନ ଏରୋନେଟିକ୍ ଲିମିଟେଡ୍, ଏସ୍ଏଏଲ୍, ଭାରତୀୟ ଇସ୍ପାତ ନିଗମ, ଏସ୍ଏଆଇଏଲ୍ ଆଦି ସରକାରୀ ମାଲିକାନା ମୁକ୍ତ ତେଳ ସଂସ୍ଥା। ପରୀକ୍ଷାରେ ଥିଲେ ଯଦି କୋଟି ପାର୍ଥକ୍ୟ ଦଶା ଆସିପାରେ, ଜୈବିକ ମାଲିକାନା କ'ଣ ଆଉ ସରକାରୀ ମାଲିକାନା କ'ଣ, ମାଲିକାନା ସୂତ୍ର ଅନୁସାରେ ମଧ୍ୟ ଦୁଇ ପ୍ରକାର ପାର୍ଥକ୍ୟ ଦଶା ରହିଛି। କୁଟୀର ଶିଳ୍ପ ବୃହତ ଶିଳ୍ପ ମଧ୍ୟ ପାର୍ଥକ୍ୟ ଦଶା ରହିଛି। ଏହିଭଳି ପାର୍ଥକ୍ୟ ଦଶା ଆରମ୍ଭରୁ ଆମେ ବୁଝିଥିବା ଏହି ଶିଳ୍ପ ବିଷୟରେ ମଧ୍ୟ ନିଶ୍ଚିତ ଭାବରେ ପ୍ରଶ୍ନ ଆସିପାରେ। କହିଲା ଦେଶ ମାଲିକାନା ଗୁପ୍ତ ଶିଳ୍ପ ସଂସ୍ଥା ଗୁଡ଼ିକ ଉଭୟ ସରକାର କୌଣସି ବ୍ୟକ୍ତି ବା ଏକାଧିକ ମିଳିତ ତତ୍ତ୍ୱାବଧାନ ଓ ମାଲିକାନା ପରିବାର ପରିଚାଳିତ ହୋଇଥାନ୍ତି। ମାନେ ଉଦ୍ୟୋଗ ଏହାର ଏକ ଉଦାହରଣ ହୋଇଛି। ସମବାୟ ଶିଳ୍ପ ସଂସ୍ଥା ଗୁଡ଼ିକ କଞ୍ଚାମାଲ ଉତ୍ପାଦନକାରୀ, ଯୋଗାଣକାରୀ, ଶୈକ୍ଷିକ ଶ୍ରମିକ କିମ୍ବା ଅନ୍ୟଙ୍କର ମାଲିକାନାର ପରିଚାଳନା ହୋଇଥାଏ। ସମ୍ବଲପୁରୀ ବସ୍ତ୍ର ଶିଳ୍ପ, ଅମୂଲ ଦୁଗ୍ଧ ଉତ୍ପାଦନକାରୀ ସଂସ୍ଥା ଆଦି ସମବାୟ ସଂସ୍ଥାର ଉଦାହରଣ। ଶିଳ୍ପ ପ୍ରତିଷ୍ଠାନର ଅବସ୍ଥିତି ପ୍ରଭାବିତ କରୁଥିବା କାରଣ କ'ଣ, ଏହାର କାରଣ ରହିଛି ଆମେ ଏଠି ବୁଝେଇବା। ଗୋଟିଏ ଗୁଡ଼ିକରେ ସମସ୍ତେ ବ୍ଲାକବୋର୍ଡକୁ ଲକ୍ଷ୍ୟ କରିବା, ବାଗେଇକି ମଧ୍ୟ ଆମ ପିଲାମାନେ ବୁଝିପାରିବା। ଏଇ ହେଉଛି ଶିଳ୍ପର କାରଣ, ସେ ଚିତ୍ରକୁ ଭଲ ଭାବରେ
ही दृष्टि को लक्षण किया है शिल्प अवस्थि को प्रवाहित कर परिवार मनुष्य स्थान में शिल्प अनुसार बढ़िया अनेक कारक पर निर्भर करे एक कारक को हमें बुझिले तो बहिर मध्य रही तेणु कर शिल्प संस्थान कंचा माल उत्पादन दृष्टि सृष्टि हेबा पाई जो सब कार्य संस्था ग्रहण कराए प्रक्रियाकरण कहती जाना आधारित संरचना ये शिल्प कारक आधारित संरचना रही आधार कौन भितर ये शिल्प गति कर विद्युतकरण जोजग सड़क रेलपथ शिक्षानुषान चिकित्सालय इत्यादि व्यवस्था मैं आधार कर संरचना अंतर्भुक्त कर पृथ्वीर मुख्य शिल्पांचल पृथ्वीर कौन अंचल मुख्य शिल्पांचल अच्छी ଭାବରେ ଯଦି ଦୁର୍ଘଟଣା ଘଟେ ତାହେଲେ ଶିଳ୍ପ ସଂସ୍ଥାର ମଧ୍ୟ କାର୍ଯ୍ୟ କରିବ।
ଦ୍ୱାରା ମଧ୍ୟ ବିଫଳତା ଆସେ ତେଣୁକରି ସେଥିପ୍ରତି ଏ ଦୁର୍ଘଟଣା ହ୍ରାସ ନିମନ୍ତେ ଆମେ ପଦକ୍ଷେପ ନେବା କ'ଣ ନା ଶିଳ୍ପାଞ୍ଚଳ ଥିବା ଥିବା ଅଞ୍ଚଳରେ ଜନବସତି ଯେମିତି ପୂର୍ଣ୍ଣ ଅଞ୍ଚଳକୁ ଦୂରେଇ ବସାଇବା ଦରକାର ତେଣୁକରି ଯେତେବେଳେ ଏଇ କାରକ ନେଇଥିଲେ ଏଇ କାରକ ଯୋଉ ଭୂମିକା ଦେଖିବା ଏ ଭୂମିଟି ଯେମିତି ଶିଳ୍ପାଞ୍ଚଳ ଭାଗ ଦୁଇ କାରଣ ପରବର୍ତ୍ତୀ କାରଣ ଜାଣିବା ତେଣୁ ଆଜି ଏ ବିଷୟରୁ ସମସ୍ତେ ଭଲ